କଟକରେ ଉଚ୍ଛେଦ ବେଳେ ଉତ୍ତେଜନା ଦେଖାଦେଇଛି। ସିଏମସି ପକ୍ଷରୁ ଉଚ୍ଛେଦ ବେଳେ ଉତ୍ତେଜନା ପ୍ରକାଶ ପାଇଛି। ଜଗତପୁର ଗୋଲେଇ ଛକରେ ଉଚ୍ଛେଦ ବେଳେ ଉତ୍ତେଜନା ହୋଇଛି। ଉଚ୍ଛେଦ ପ୍ରତିବାଦରେ ରାସ୍ତା ଉପରେ ବ୍ୟବସାୟୀ ମାନେ ଥଇଥାନ ଦାବିରେ ବସିଛନ୍ତି। ଘଟଣାସ୍ଥଳକୁ ସିଧାସଳଖ ଯିବା ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରଭାତ ବିଷୋଇ। ପ୍ରଭାତ, ସିଧାସଳଖ ଜାଣିବାକୁ ଚାହିଁବୁ କିପରି ରହିଛି ପରିସ୍ଥିତି, ଦାବି କ'ଣ ରହିଛି, ଆଉ ଲୋକେ କାହିଁକି ବା ବ୍ୟବସାୟୀ ମାନେ ଧାରଣା କାହିଁକି ଦେଇଛନ୍ତି? ଦେଖନ୍ତୁ ପ୍ରସନ୍ନ, ଯଦି ଆମେ କହିବା ତାହେଲେ ଯେଉଁମାନେ ଧାରଣାରେ ବସିଛନ୍ତି, ଯେଉଁମାନେ ବିକ୍ଷୋଭ କରୁଛନ୍ତି, ପ୍ରଥମେ ଥଇଥାନ ଏବଂ ତାପରେ ଉଚ୍ଛେଦ। କିନ୍ତୁ ପ୍ରଶାସନ ଥଇଥାନ ନକରି ଯେଉଁଭଳି ଭାବରେ ଉଚ୍ଛେଦକୁ ପ୍ରାଥମିକ ପ୍ରକ୍ରିୟା ଦେଇଛି ତା ବିରୁଦ୍ଧରେ ବର୍ତ୍ତମାନ ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ରାସ୍ତାରେ ବସିଛନ୍ତି। ଆପଣ ଦେଖିପାରୁଥିବେ ବହୁ ମହିଳାମାନେ ମଧ୍ୟ ବସିଛନ୍ତି, ପୁରୁଷମାନେ ମଧ୍ୟ ବସିଛନ୍ତି। ଯେଉଁ ରାସ୍ତାଟି ଯାଇଛି ଜଗତପୁର ଗୋଲେଇ ଛକଠାରୁ ନିମପୁର ପଡ଼ିଆ ପର୍ଯ୍ୟନ୍ତ, ରାସ୍ତାର ଉଭୟ ପାର୍ଶ୍ୱର ପ୍ରଶସ୍ତିକରଣ ପାଇଁ ପ୍ରଶାସନ ତରଫରୁ ନୋଟିସ୍ ଦିଆଯାଇଥିଲା ଏବଂ ଭାଗିବା ପାଇଁ ଆଜି ମଧ୍ୟ ଦିନ ଧାର୍ଯ୍ୟ ହୋଇଥିଲା। ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ଆସି ପହଞ୍ଚିଛନ୍ତି। କିନ୍ତୁ ଏମାନଙ୍କର ଦାବି ହେଉଛି ପ୍ରଥମେ ଥଇଥାନ କରାଯାଉ, ତାପରେ ଉଚ୍ଛେଦ କରାଯାଉ। ଯେଉଁମାନେ ଆନ୍ଦୋଳନରେ ବସିଛନ୍ତି ଆମେ ଟିକିଏ ପ୍ରତିକ୍ରିୟା ନେବା, କ'ଣ ପାଇଁ ଆନ୍ଦୋଳନରେ ବସିଛନ୍ତି, କ'ଣ ପାଇଁ ବସିଛନ୍ତି? ଆଜ୍ଞା, ଆମ ଷ୍ଟେସନ ବଜାର ଜଗତପୁରର ଦୀର୍ଘ 100 ବର୍ଷର ବଜାର ଆଜି ଭଙ୍ଗାଯାଉଛି। ଯେତିକି ଦରକାର ସେତିକି ମଧ୍ୟ ଭାଙ୍ଗିବା ଦରକାର। ସେ ଟୋଟାଲି କହୁଛନ୍ତି ଚଉଡ଼ା ହେବ, ହଜାର ଲୋକଙ୍କର 100 ବର୍ଷ ହେଲା ବସୁଛନ୍ତି, ତାଙ୍କର ପେଟ ଫାଟିବା କଥା। ଏବଂ ଯେତିକି ଦରକାର ଆମ ବଜାର କମିଟି ତରଫରୁ ଆମେ ସହମତ କରୁଛୁ। ମୁଁ ଏଠିକା କର୍ପୋରେଟର ହିସାବରେ ମଧ୍ୟ ମୁଁ ଯେହେତୁ ଅଛି ଏକ୍ସ କର୍ପୋରେଟର, ମୁଁ ମଧ୍ୟ ସହମତ କରୁଛି। ବଜାର କମିଟି ପ୍ରସ୍ତାବ ଦିଆଯାଇଥିଲା ଦୀର୍ଘ ଆଉ 6 ମାସ ତଳେ ଭଙ୍ଗା ହୋଇଥିଲା, ବର୍ଷ ତଳେ ଆମର 5 ଫୁଟ ଭଙ୍ଗା ହେବା ପାଇଁ କଥା ହୋଇଥିଲା। ତା ମଧ୍ୟରେ ଆମେ ସହମତରେ ବଜାର କମିଟି ସଭାପତିଙ୍କ ଥ୍ରୁରେ ଭଙ୍ଗା ହୋଇଥିଲା। ଅବିକା ବର୍ତ୍ତମାନ କହୁଛନ୍ତି ଟୋଟାଲ ଭଙ୍ଗା ହେବ, ଏମାନଙ୍କୁ ଥଇଥାନ କୋର୍ଟ କରା। କଟକ ଲୋକଙ୍କୁ ଆଣି ଯଦି ଜଗତରେ ଥଇଥାନ କଲ, କଟକରେ ଜଗତରେ ମୋତେ ଭେଣ୍ଡିଂ ଜୋନ୍ ମୁଁ ଦାବି ବହୁତ ବର୍ଷ କରିଆସିଛି ଏବଂ କାଉନସିଲ୍ରେ ଉତ୍ଥାନ ପଥାନ ସବୁଥିରେ ବି ମୋତେ ଦାବି ଥିଲା, ଆଜି ଭେଣ୍ଡିଂ ଜୋନ୍ ହେଇନାହିଁ। ଭେଣ୍ଡିଂ ଜୋନ୍ ନାହିଁ, କେବଳ ବ୍ୟବସାୟୀମାନଙ୍କୁ ହଇରାଣ ହରକତ କରାଯାଉଛି, ଥଇଥାନ କରାଯାଉନି। ଆପଣଙ୍କଠୁ ପଚାରିବାକୁ ଚାହୁଁଛି, ଯେତେବେଳେ ସେମାନେ ଆସିଥିଲେ ନୋଟିସ୍ ଦେଇଥିଲେ, ଜାଗା ମଧ୍ୟ ଦେଖିଥିଲେ, ଯେ ଆଜି ଆପଣ କାହିଁ ବିରୋଧ? ଦେଖନ୍ତୁ, ସରକାର ଯେତେବେଳେ ପେପରରେ ଡିକ୍ଲାର କଲେ, ପେପର ଡିକ୍ଲାର କଲା ପରେ ଅବିକା ପର୍ଯ୍ୟନ୍ତ ନୋଟିସ୍ ଦେଇନାହାନ୍ତି କି ଡିମାର୍କେସନ କରିନାହାନ୍ତି, ଲୋକଙ୍କୁ ଜଣେଇନାହାନ୍ତି ଯେ ଆଜ୍ଞା ଆପଣଙ୍କର କେତେ ଭଙ୍ଗାଯିବ, କେତେ ରହିବ। ଯଦି ଆପଣ ଭାଙ୍ଗୁଛନ୍ତି, ଆମର ଉଠା ଦୋକାନୀ ଭାଇମାନଙ୍କର ଦାବି ହେଉଛି ଯଦି ଆମକୁ ଉଠାଇ ଦେବ କି ଆମ ରାସ୍ତା ପ୍ରଶସ୍ତ କରିବ, ଆମେ ସେଥିରେ ରାଜି। କିନ୍ତୁ ଆମକୁ ପ୍ରପର ଥଇଥାନ କରିବା ଦରକାର। ଆମେ ଏଇ ଯେଉଁ କରୋନା ମହାମାରୀ ସମୟରେ ଲୋକ ଗଣ୍ଡାଏ ଚାଉଳ କିଣିକି ଘରେ ଫୁଟେଇକି ଖାଇବାକୁ ହଇରାଣ ହେଉଛନ୍ତି, ସେ ସମୟରେ ସରକାର ଯେତେବେଳେ ସାହାଯ୍ୟର ହାତ ବଢ଼େଇବା ସମୟରେ ସେ ସମୟରେ ଏଇ ଜୁଲମ ହେଉଛି। ଯଦି ପ୍ରଶାସନ କଥା ଦେଖିବା, ସିଏମସି ଯେତେ ଉଚ୍ଛେଦ କରିଛି କଟକ ସହରରେ ଆପଣ ଜାଣିଛନ୍ତି, ସମସ୍ତଙ୍କୁ ପ୍ରଥମେ ଥଇଥାନ କରିଛି, ତାପରେ ଉଚ୍ଛେଦ କରିଛି, ଏ ଜାଗାରେ କାହିଁକି ଡବଲ ରୋଲ? ସେଇ କଥା କହୁଛୁ ଆମେ, ସରକାରଙ୍କର ଏ ଯେଉଁ ଦୋମୁହା ନୀତି ଜାଣିବା ଦରକାର। ଯେ କରୋନା ସମୟରେ ସବୁ ଲୋକ ହଇରାଣ ହେଉଛନ୍ତି, ଯେତେବେଳେ ତୁମେ କଟକ ସହର ଅଲଗା ଜାଗାରେ ଯେତେବେଳେ ଭଙ୍ଗା ହେଇଛି, ତାଙ୍କୁ ପ୍ରକୃତ ମୂଲ୍ୟ ଦେଇକି ତାପରେ ଉତ୍ଥାନ କରାଯାଇଛି। ଆଜି ଏଇ ସକାଳେ ଗୋଟିଏ ଦିନ ମାତ୍ର ଟାଇମ୍ ନାହିଁ, ପେପରରେ ଡିକ୍ଲେୟାର କରିଦେଲେ, ତାପରେ ଆଜି ଆସି ଭାଙ୍ଗିଲେ, ଏ କ'ଣ ଜିନିଷ ଚଳିବ? ଏଇଟା ଗୋଟେ ଅନ୍ୟାୟ ହେଉଛି ଉଠା ଦୋକାନୀମାନଙ୍କ। ଆଉ ପ୍ରଶାସନ ପକ୍ଷରୁ କିଏ ଆସିଲେଣି? ଅବିକା ପର୍ଯ୍ୟନ୍ତ ପ୍ରଶାସନ ତରଫରୁ କେହି ଆସିନାହାନ୍ତି, ପ୍ରଶାସନ କ'ଣ ଶୋଇ ରହିଛି? ସକାଳୁ ଲୋକ ଏଠି ଆସିକି ରହିଲେଣି। ଆପଣ ଶୁଣୁଥିଲେ ଯେ ପ୍ରଶାସନ ତରଫରୁ ବର୍ତ୍ତମାନ ସୁଦ୍ଧା ନିଶ୍ଚିତ ଭାବରେ ଆପଣ ନଜର ରଖିଥାନ୍ତୁ କିପରି ଭାବରେ ଉତ୍ତେଜନା ପ୍ରକାଶ ପାଇଛି। ଲୋକେ ନିଜର ଦାବିରେ ଜିଦ୍ରେ ଅଟଳ ରହିଛନ୍ତି, ରାସ୍ତା ଉପରେ ଧାରଣା ଦେଇଛନ୍ତି। ଲୋକଙ୍କର ଅଭିଯୋଗ ହେଉଛି କିପରି ଭାବରେ ତାଙ୍କୁ ନୋଟିସ୍ ଦିଆଯାଇଥିଲା କିନ୍ତୁ ଥଇଥାନ କରାଯାଇନି। ଯିଏ ଆମକୁ କଟକରୁ ଅଧିକ ଜଗତପୁରରୁ ଅଧିକ ସୂଚନା ଦେଉଥିଲେ ପ୍ରଭାତ ବିଷୋଇ, କିପରି ଭାବରେ ଉତ୍ତେଜନା ଦେଖାଦେଇଛି ଉଚ୍ଛେଦକୁ ନେଇ।